ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଆରମ୍ଭ କରିବାକୁ ଯାଉଛନ୍ତି ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ। ଆଗକୁ କଡ଼ା ମୁକାବିଲାର ସମ୍ମୁଖୀନ ହେବେ ଟ୍ୱିଟର ଫେସବୁକ୍ ଭଳି ସୋସିଆଲ ମିଡିଆ। ସେମାନଙ୍କୁ ମାତ ଦେବାକୁ ଆସୁଛି ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ବାଣ୍ଟିବେ ନିଜର ରାଜନୈତିକ ବିଚାର। ୟୁଜର୍ସଙ୍କ ପାଇଁ ରହିବ ଅନେକ ସୁବିଧା। ଟ୍ୱିଟର ଫେସବୁକ୍ ଭଳି ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିଜର ରାଗ ସୁଝାଇବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆରମ୍ଭ କରିବେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ। ପୂର୍ବରୁ ଟିଭି ଚ୍ୟାନେଲ ନେଟୱାର୍କ ଆରମ୍ଭ କରିବା ନେଇ ଘୋଷଣା କରିଥିବା ଟ୍ରମ୍ପ ଏବେ ପ୍ରବେଶ କରିବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଟ୍ୱିଟର ଫେସବୁକ୍ ଭଳି ବଡ଼ ଟେକ୍ନୋଲୋଜି ପ୍ଲାଟଫର୍ମଗୁଡ଼ିକ ଚଳାଇଥିବା ଏକଚାଟିଆ କାରବାରର କରିବେ ମୁକାବିଲା। ସୂଚନା ଅନୁସାରେ ଡୋନାଲ୍ଡ ଟ୍ରମ୍ପ ନିଜର ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ଲଞ୍ଚ କରିବାକୁ ଯାଉଛନ୍ତି, ଯାହାର ନାଁ ଟ୍ରୁଥ୍ ସୋସିଆଲ ରଖାଯାଇଛି। ଟ୍ରମ୍ପଙ୍କ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ପରି ହେବ, ଯେଉଁଥିରେ ୟୁଜର୍ସମାନେ ନିଜର ବିଚାର, ଫଟୋ, ଭିଡିଓ ସେୟାର କରିପାରିବେ। ମୁଖ୍ୟତଃ ଟ୍ରମ୍ପ ଏହାଦ୍ୱାରା ନିଜର ବିଚାର, ରାଜନୈତିକ ଚିନ୍ତାଧାରା ୟୁଜର୍ସମାନଙ୍କ ସହ ବାଣ୍ଟିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଏହାଛଡ଼ା ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ସେ ପୁଣି ବାଇଡେନ୍ଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଯୋଜନା କରୁଛନ୍ତି। ଏହାକୁ ଆଖି ଆଗରେ ରଖି ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଯୋଜନାକୁ ରୂପ ଦେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଟ୍ରମ୍ପ ଏ ବାବଦରେ ନିଜର ଘୋଷଣା ମନ୍ତବ୍ୟ ଟ୍ରମ୍ପ ମିଡିଆ ଆଣ୍ଡ ଟେକ୍ନୋଲୋଜି ଗ୍ରୁପ୍ ବା ଟିଏମ୍ଜି ଜରିଆରେ ଏକ ମେଲ୍ କରି ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ଟ୍ରମ୍ପ ମିଡିଆ ଆଣ୍ଡ ଟେକ୍ନୋଲୋଜି ଗ୍ରୁପ୍ ତା'ର ଟ୍ରୁଥ୍ ସୋସିଆଲ ଆପ୍ ଲଞ୍ଚ କରିବା ଦ୍ୱାରା ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହୋଇ ଠିଆ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ କହିବା ଅନୁସାରେ, ଆମେ ଏପରି ଏକ ସମାଜରେ ରହୁଛୁ ଯେଉଁଠାରେ ତାଲିବାନ ବହୁଳ ମାତ୍ରାରେ ଟ୍ୱିଟର ବ୍ୟବହାର କରୁଛି, କିନ୍ତୁ ଆପଣଙ୍କ ପ୍ରିୟ ଆମେରିକାର ରାଷ୍ଟ୍ରପତିଙ୍କୁ ଚୁପ୍ କରାଯାଉଛି, ଯାହାକି ଗ୍ରହଣୀୟ ନୁହେଁ। ଏହାଦ୍ୱାରା ନିଜ ପ୍ରତି ପୂର୍ବରୁ ହୋଇଥିବା ବାଛ ବିଚାରକୁ ନେଇ ଫେସବୁକ୍, ଟ୍ୱିଟର ଏବଂ ଏବେକାର ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ କଟାକ୍ଷ କରିଛନ୍ତି ଟ୍ରମ୍ପ। ଗତ ଜାନୁଆରୀ 6ରେ ୟୁଏସ୍ କ୍ୟାପିଟାଲ ଉପରେ ଆକ୍ରମଣ ପରେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିବା ସହ ଉତ୍ତେଜନାମୂଳକ ଭାଷଣ ଦେଇଥିଲେ ଟ୍ରମ୍ପ, ଯେଉଁଥିପାଇଁ ଫେସବୁକ୍ ଏବଂ ଟ୍ୱିଟର ଭଳି ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଜାନୁଆରୀ 21ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କୁ ବ୍ୟାନ୍ କରିଦେଇଥିଲେ। ଏଥିପାଇଁ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲ ଲଞ୍ଚ ନେଇ ଘୋଷଣା କରିବା ଅବସରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ଉପରେ ମଧ୍ୟ ନିଜର ରାଗ ସୁଝାଇଛନ୍ତି। ସେ କହିଛନ୍ତି ଯେ ଟ୍ୱିଟରରେ ତାଲିବାନର ବଢ଼ୁଥିବା ଉପସ୍ଥିତି ସ୍ପଷ୍ଟ ଭାବେ ଦେଖାଯାଉଛି, ଏହା ସତ୍ତ୍ୱେ ରାଷ୍ଟ୍ରପତି ଜୋ ବାଇଡେନ୍ ନୀରବ ରହିଛନ୍ତି। ଏହା ଏକ ଭିଡିଓ ଅନ୍ ଡିମାଣ୍ଡ ସେବାର ଯୋଜନା, ଯେଉଁଥିରେ ମନୋରଞ୍ଜନ ପ୍ରୋଗ୍ରାମିଂ, ସମାଚାର, ପ୍ରଡକାଷ୍ଟ ସାମିଲ ହେବ। ନିଜର ଟିଏମ୍ଟିଜି କମ୍ପାନୀ ସହ ମିଶି ଡିଜିଟାଲ ୱାର୍ଲ୍ଡ ଆକ୍ସେଜିସନ୍ ଗ୍ରୁପ୍ ନାମକ ଆଉ ଏକ କମ୍ପାନୀ ଟ୍ରୁଥ୍ ନେଟୱାର୍କ ଚଳାଇବ, ଯେଉଁ କମ୍ପାନୀକୁ ଏବେ ଅଧିଗ୍ରହଣ କରିଛନ୍ତି ଟ୍ରମ୍ପ। ପରୀକ୍ଷାମୂଳକ ଭାବରେ ଆସନ୍ତା ମାସରେ ଆପ୍ର ବେଟା ଭର୍ସନ୍ ଲଞ୍ଚ ହେବାକୁ ଯାଉଥିବା ବେଳେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ପୁରା ଆମେରିକା ଏବଂ ପରେ ଅଲଗା ଦେଶରେ କାର୍ଯ୍ୟ କରିବ ଟ୍ରୁଥ୍ ସୋସିଆଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।